ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଓ ମୋର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ ହୋତ୍ରୀ ଗଡ୍ଡିଆ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟର ଅମୂଲ୍ୟ ସମ୍ପଦ। ଆଜିକାଲିର ଆଧୁନିକ ଯୁଗ ବ୍ୟସ୍ତବହୁଳ ଜୀବନଶୈଳୀରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ଓ ଯତ୍ନ ବହୁତ କମ୍ ଲୋକ ନିଅନ୍ତି। ସୁସ୍ଥ ସମାଜ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀମାନେ ନିଜର ପରିବାର ତଥା ଆଖପାଖ ଅଞ୍ଚଳରେ ଲୋକମାନଙ୍କ ସ୍ୱାସ୍ଥ୍ୟ ସଚେତନ ବିଷୟରେ ଜଣାଇଥାନ୍ତି। ପୁନଶ୍ଚ ସମାଜର ଅସ୍ୱାସ୍ଥ୍ୟକର ପରିବେଶକୁ ଦୂର କରିବା ହେଉଛି ଛାତ୍ରଛାତ୍ରୀଙ୍କ ଏକ ସାମାଜିକ ଦାୟିତ୍ୱ। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆମର ଗ୍ରାମ ଜୀବନ ଗଢ଼ି ଉଠିଛି। ଶିକ୍ଷା ଦୀକ୍ଷା ଅଭାବରୁ ଏତଦୃଶ ନିମ୍ନ ଧରଣର ଜୀବନ ଯାପନ କରନ୍ତି ସରଳ ଗ୍ରାମବାସୀଗଣ। ଗାଁର ଦଳ, ପୋଖରୀ, ଖତଗଦା, ଗୋବର ଖାତ ଆଦି ପାଇଁ ଗାଁରେ ହଇଜା, ମହାମାରୀ, ବସନ୍ତ ଆଦି ରୋଗ ବ୍ୟାପେ। ଏହାକୁ ଠାକୁରାଣୀ ମନେକରି ଗ୍ରାମବାସୀମାନେ ଔଷଧ ସେବନ କରିବା ପରିବର୍ତ୍ତେ ଠାକୁର ଠାକୁରାଣୀଙ୍କୁ ମର୍ଜନା କରନ୍ତି। ଏତେବେଳେ ଛାତ୍ରଛାତ୍ରୀଙ୍କର ଗୁରୁ ଦାୟିତ୍ୱ ହେଉଛି ଉପଯୁକ୍ତ ଅନ୍ଧବିଶ୍ୱାସ ଗ୍ରାମବାସୀଙ୍କ ମନରୁ ଦୂର କରିବା ଓ ସେମାନଙ୍କୁ ଆଶୁ ଚିକିତ୍ସାର ବ୍ୟବସ୍ଥା କରିବା। ଗାଁରେ ଅଳିଆ ଆବର୍ଜନା ଆଦିକୁ ପରିଷ୍କାର କରି ଗାଁର ପରିବେଶକୁ ନିର୍ମଳ ରଖିବା ଦିଗରେ ଓ ସୁସ୍ଥ ସମାଜ ଗଠନ କରିବାରେ ଛାତ୍ରଛାତ୍ରୀଙ୍କର ଭୂମିକା ରହିଛି ବୋଲି କୁହାଯାଇପାରେ। ଆଜିକାଲିର ଏହି ପ୍ରଦୂଷିତ ବାୟୁରେ ଶ୍ୱାସରୋଗ ହେବା ସାଧାରଣ କଥା। ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ ଦ୍ୱାରା ଏକ ଶୁଦ୍ଧ ଅମ୍ଳଜାନ ଦେବାର ଚେଷ୍ଟାରେ ମଧ୍ୟ ଲାଗିଛନ୍ତି। ସମାଜର ହିତ ସହିତ ନିଜର ଯତ୍ନ ତଥା ସ୍ୱାସ୍ଥ୍ୟ ଯତ୍ନ ନେବା ଆବଶ୍ୟକ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।